ନବରଙ୍ଗପୁରରେ ଜାତୀୟ ରାଜପଥ ଓସାର କରିବା ପାଇଁ ଚାଲିଛି ଗୋଛକଟା କାର୍ଯ୍ୟ। ନବରଙ୍ଗପୁର ସହର ଦେଇ ଯାଇଥିବା ଜାତୀୟ ରାଜପଥ 201କୁ ଓସାର ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀ କାର୍ଯ୍ୟାଳୟଠାରୁ ଇନ୍ଦ୍ରାବତୀ ପୋଲ ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ଥିବା ବହୁ ପୁରୁଖା ଗଛଗୁଡ଼ିକ କାଟି ଦିଆଯାଇଛି। ଏହି ଗଛ ମଧ୍ୟ ବହୁ ପୁରୁଣା ଆମ୍ବ ଓ ତେନ୍ତୁଳି ଗଛ ସମେତ ନୀଳଗିରି, ଚାକୁଣ୍ଡା, ଦେବଦାରୁ, କଦମ୍ବ ଓ ଅନ୍ୟାନ୍ୟ ବଡ଼ ଗଛ ସବୁ ରହିଛି। ଜାତୀୟ ରାଜପଥ ପକ୍ଷରୁ ଏହି ରାସ୍ତାର ଚଉଡ଼ା କରିବା ପାଇଁ ରାସ୍ତାକଡ଼ର ଗଛ କାଟିବାକୁ ବନ ବିଭାଗର ଅନୁମତି ନେଇଥିବା ବେଳେ ବନ ବିଭାଗର ନିଗମ ପକ୍ଷରୁ ଗଛ ସବୁ ଯନ୍ତ୍ରରେ କଟାଯାଉଛି। ଆଜି ନବରଙ୍ଗପୁରସ୍ଥିତ ଟୋଟାସାହି ନିକଟସ୍ଥ ରାସ୍ତାକଡ଼ରେ ଥିବା ଏକ ଆମ୍ବ ଗଛ କଟାଯାଇଥିଲା। କଟା ଗଛଟି ରାସ୍ତା ଉପରେ ପଡ଼ିବା ଯୋଗୁଁ କିଛି ସମୟ ରାସ୍ତା ଅବରୋଧ ହେବା ଫଳରେ ଆମ୍ବୁଲାନ୍ସ, ବାଇକ୍ ସମେତ ଅନେକ ଯାନବାହନ ରାସ୍ତାର ଦୁଇପଟେ ଅଟକି ରହିଥିଲା। ଉକ୍ତ ସ୍ଥାନରେ ନବରଙ୍ଗପୁର ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ଦେଖିବାକୁ ମିଳିଥିଲା। ରାସ୍ତାରୁ ଗଛ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।